ମଣ୍ଡଳୀ ଏକଦା କଂଗ୍ରେସର ଦୁର୍ଗ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଗୋଷ୍ଠୀ କନ୍ଦଳ ଆଜି କଂଗ୍ରେସକୁ ଖାଇଦେଇଛି। 2009 ତ ମୁଁ ନିର୍ବାଚନ ଲଢ଼ିଲି, ସେତେବେଳେ କଂଗ୍ରେସର ସଂଗଠନ ପୁରା ଦୁର୍ବଳ ଥିଲା ଏବଂ ପ୍ରାର୍ଥୀ ଯିଏ ଥିଲେ ଦଣ୍ଡବାଣୀ ପାତ୍ର ସେ ବିଜେପିରୁ ପଳେଇ ବିଜେପିରୁ ଠିଆ ହୋଇଥିଲେ ଏବଂ ମୁଁ ଠିଆ ହେବା ଫଳରେ କୌଣସି କର୍ମୀ କେଉଁ ଗାଁରେ ନଥିଲେ ଏବଂ 17,650 ଭୋଟ ପାଇଥିଲି। ପରେ 500 ସଂଗଠନ କରିକିରି ସେଇଟାକୁ 50,000 ଭୋଟ ତିଆରି କରିପାରିଲୁ। ଆମେ 12 ପଞ୍ଚାୟତ ଭଞ୍ଜନଗର ବ୍ଲକ ଜଗନ୍ନାଥ ବ୍ଲକରେ ଏବଂ 8 ପଞ୍ଚାୟତ ଭଞ୍ଜନଗର ବ୍ଲକରେ 3 NEC ୱାର୍ଡ଼ ମେମ୍ବର ଭଞ୍ଜନଗରରେ ଆଣିଥିଲୁ, କିନ୍ତୁ ପରମୁହୂର୍ତ୍ତେ ଦଳ ବାହାର ଦଳ ଜଣଙ୍କୁ ଆଣି ପଇସା ନେଇ ଟିକେଟ୍ ଦେଲେ, ସିଏ ଆସିଲେ ଦଳରେ ଠିଆ ହେଲେ, ଆମେ ତାଙ୍କୁ ସହଯୋଗ କଲୁ, 51,000 ଭୋଟ ପାଇଲେ, କିନ୍ତୁ ଦଳକୁ ଛାଡ଼ିକିରି ପୁଣି ବିଜେପି ପଳେଇଲେ ରାତି ଅଧିଆ, ଯାହାଦ୍ୱାରା ଦଳ ସେଇଠି କ୍ଷତିଗ୍ରସ୍ତ ହେଲା ଏବଂ ଦଳରୁ ବହୁତ ଲୋକ 2018 ବିଜେପିରେ ମିଶିଗଲେ। ତା ସତ୍ତ୍ୱେ ଆମେ ସଂଗଠନ ଜାରି ରଖିଥିଲୁ, କିନ୍ତୁ 2019 ପୁଣି ମୋ ସାଙ୍ଗରେ ସମୁଦ୍ର ଓଡ଼ିଶାରୁ ଠିଆ ହୋଇ ମାତ୍ର 1100 ଭୋଟ ପାଇଥିଲା ସଞ୍ଜୟ ତ୍ରିପାଠୀଙ୍କୁ ଦଳ ଟିକେଟ୍ ଦେଲା ଏବଂ 2019 ସେ ମାତ୍ର 7,000 ଭୋଟ ପାଇଲେ ଏବଂ 2019-24 ଆମେ ସଂଗଠନ ଦାୟିତ୍ୱ ନେଲୁ ଏବଂ 2022 ପଞ୍ଚାୟତ ନିର୍ବାଚନରେ ଦଳ ପ୍ରଶାନ୍ତ ବିଶୋଇଙ୍କୁ ପଞ୍ଚାୟତ ଭୋଟ ଦାୟିତ୍ୱ ଦେଲା, ଯାହାଦ୍ୱାରା କି ଦଳ କୌଣସି ଅଧିକାଂଶ ପଞ୍ଚାୟତରେ ପ୍ରାର୍ଥୀ ଦେଇପାରିଲା ନାହିଁ। ସେଇଠି କଂଗ୍ରେସର ବିପର୍ଯ୍ୟୟ ଘଟିଲା ଏବଂ ପ୍ରଶାନ୍ତ ବିଶୋଇ ସେ ଯେଉଁ ପଞ୍ଚାୟତ ଭୋଟରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପଇସାକୁ ହେରଫେର କଲେ ଏବଂ ଠିକ୍ କୌଣସି ଜାଗାରେ ପ୍ରାର୍ଥୀ ଦେଇପାରିଲେନି, ନିଜେ ଦାୟିତ୍ୱ ନେଇକରି ଦଳକୁ ଡୁବେଇଲେ। ମାତ୍ର 3,000 ଭୋଟ ପାଇଲା କଂଗ୍ରେସ ଦଳ ଜିଲ୍ଲା ପରିଷଦରେ ଏବଂ ପଇସା ସବୁ ହେରଫେର କଲେ ବୋଲି ସମସ୍ତ କର୍ମୀ ଆଉ ନେତା ସେ ସମୟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସହିତ ଯେଉଁମାନେ କର୍ମୀ ଥିଲେ ପ୍ରଶାନ୍ତ ବିଶୋଇଙ୍କୁ ବିରୋଧ କଲେ ଏବଂ ଦଳ ପୁନର୍ବାର ତାଙ୍କୁ ଏବେ ଟିକେଟ୍ ଦେଇ ଦଳକୁ ଡୁବେଇବାକୁ ହିଁ ଚାହିଁଛି। ଏବଂ ବର୍ତ୍ତମାନ ପ୍ରଗମନରେ ଯେଉଁ ଦଳ କହୁଥିଲା ପ୍ରଗମନ ଯାଇ ଟିକେଟ୍ ଦେବୁ, ଏହା ତୁଚ୍ଛା ମିଛ କଥା। ପ୍ରଗମନରେ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଟିକେଟ୍ ଦିଆଯାଏ ନାହିଁ, ଯେଉଁମାନେ ପଇସା ଦେଇକି ଟିକେଟ୍ ଆଣିଛନ୍ତି ଆଉ ପ୍ରଶାନ୍ତ ବିଶୋଇ ପଇସା ଦେଇକି ଟିକେଟ୍ ଆଣିଛି, ତା ସାଙ୍ଗରେ କର୍ମୀ ଆଉ ନେତା କିଏ ନାହାନ୍ତି, ସେ ଏକୁଟିଆ ବୁଲୁଛି। ଦଳ ବିପର୍ଯ୍ୟୟର ମୁଖ୍ୟ କାରଣ ହେଉଛନ୍ତି ଏଥିପାଇଁ ତାକୁ ଟିକେଟ୍ ଦେଇଥିବା ଲୋକ ପିସି ସଭାପତି ଓ ଅଜୟ କୁମାର। ମୁଁ ମଣି ଦୀକ୍ଷିତ ଜଗନ୍ନାଥ ପ୍ରସାଦ ବ୍ଲକର ଜାତୀୟ କଂଗ୍ରେସ ଦଳର ସଭାପତି। କଂଗ୍ରେସ ତ ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଭଲ ପରିସ୍ଥିତି ଅଛି, କିନ୍ତୁ ଯେଉଁଭଳି ଭାବରେ ପ୍ରାର୍ଥୀ ଆମର PCC ହେଉ କିମ୍ବା DCC ଯେଉଁମାନେ ସଭାପତି ଅଛନ୍ତି ସେମାନେ କୌଣସି କର୍ମୀ ଏବଂ ଯେଉଁମାନେ ବ୍ଲକ ସ୍ତରରେ ସଭାପତି ଅଛନ୍ତି ସେମାନଙ୍କର ମତାମତକୁ ନେଇନାହାନ୍ତି। ତେଣୁ ଏଭଳି ଗୋଟେ ପକ୍ଷପାତିତ ଭାବେ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ପ୍ରାର୍ଥୀମାନେ କୌଣସି କର୍ମୀ କିମ୍ବା ସଭାପତିମାନଙ୍କର ପରାମର୍ଶ କିମ୍ବା ସହଯୋଗ ଲୋଡ଼ି ନାହାନ୍ତି। ସିଟ୍ ସଂଖ୍ୟା ତ ଦାୟୀ ଦୁର୍ବଳ ଆମେ ଏଇଟା ଗ୍ରହଣ କରୁଛୁ, କିନ୍ତୁ ରାଜ୍ୟ ସ୍ତରର ନେତାଙ୍କୁ ହିଁ ଦାୟୀ ଦିଆଯିବ। ଏଇ ଯେଉଁ ଦୁର୍ବଳ ନେତୃତ୍ୱ ଦେଇ ଲୋକଙ୍କ ସହିତ ସମ୍ପର୍କ ନ ରଖି କଂଗ୍ରେସ କର୍ମୀମାନଙ୍କର ମତାମତକୁ ନ ନେଇକି ଯେଉଁ ପ୍ରାର୍ଥୀ ଦେବା, ଏହା ହିଁ ଦୁର୍ବଳର କାରଣ। ପ୍ରତିବାଦ ତ ଆଗରୁ ନଥିଲା, ଏଇ ଯେଉଁ ପକ୍ଷପାତିତେ କାହାର ମତାମତ ନ ନେବା ଫଳରେ ଏଇ ପ୍ରକାର ମତଭେଦ ସୃଷ୍ଟି ହେଉଛି। ନାଇଁ ଅନ୍ତଃକନ୍ଦଳ ନାହିଁ, ଆମ କଂଗ୍ରେସ କର୍ମୀମାନେ ଭାରି ଉତ୍ସାହୀ ପ୍ରେମୀ ଏବଂ ଏକତା ଏବେ ବି ମଧ୍ୟ ଅଛନ୍ତି, ଏବେ ବି ସମୟ ଅଛି। ପ୍ରାର୍ଥୀ ଦୁହେଁ ଯଦି କଂଗ୍ରେସ କର୍ମୀମାନଙ୍କୁ ଏକତ୍ରିତ କରି ମିଟିଂ କରି ସେମାନେ ସହଯୋଗ ଲୋଡ଼ିଲେ ମଧ୍ୟ ଭଲ କରିବ କଂଗ୍ରେସ ଏହି ଜାଗାରେ। ସେଇଟା ସମୟ କହିବ, ତାଙ୍କର ବ୍ୟକ୍ତିଗତ ଏବଂ ଉଦ୍ୟମ ଯଦି ଜାରି ରହିବ କଂଗ୍ରେସ ପ୍ରତି ନିଶ୍ଚିତ ଭାବେ ଭଲ କରିବ। ଏହାକୁ ନେଇ ଆମେ କହିବାକୁ ଚାହୁଁଛୁ ଯେ ଇଏ ହେଉଛି ରାଜ୍ୟର ହିଁ ଭୁଲ, AICC କିଛି ଜାଣିନି। ଏଠି ସେ ଯେଉଁ ତଳ ସ୍ତରରେ ନିମ୍ନ ସ୍ତରରେ ସେ ପାର୍ଟି ଲୋକ ସମ୍ପର୍କ କାହାର ଅଛି କ'ଣ ଅଛି ସେ ହିଁ ଜାଣିବା ଦରକାର ଏବଂ ସିଏ ବି ସେହିଭଳି ଲୋକଙ୍କୁ ମଧ୍ୟ ତା ନାଁ ସୁପାରିଶ କରିବା ଉଚିତ। ଆପଣମାନେ ପଦବୀରେ ଅଛିଲା ପରେ ଆପଣ ଭାବୁଛନ୍ତି କି ବିଧାନସଭା ନିର୍ବାଚନ ଆଉ
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଯଦି ପୁରୁଣା ନେତା କର୍ମୀ ଦୂରେଇ ରହିବେ ନିଶ୍ଚିତ ଭାବେ କଂଗ୍ରେସର ପ୍ରଭାବ ପଡ଼ିବ। ନାଇଁ, ମୁଁ ପଦବୀରୁ ଇସ୍ତଫା ଦେଉନାହିଁ, ଯେହେତୁ ନୂତନ ଭାବେ ମୁଁ ନିଯୁକ୍ତି ପାଇଛି, ଆଗାମୀ ଦିନରେ ତା ବିଚାର କରାଯିବ।